ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଶୀତ ଦିନେ ଏଇଟା ସମସ୍ତେ ଖାଇପାରିବେ ଆଉ ବିନା ଅଏଲରେ ଏଇଟା ବହୁତ ଇଜିଲି ହେଇଯିବ। କ'ଣ ବନେଇଲି ଚାଲନ୍ତୁ ଦେଖିବା। ମୁଁ କ'ଣ କଲି, ଇକ୍ୱାଲ୍ କ୍ୱାଣ୍ଟିଟିରେ ଗୋଟେ କପ୍ରେ ସବୁ ନେଇଯାଇଥିଲି ଚଣା ଡାଲି, ବୁଟ ଡାଲି, ଗୋଟା ଯେଉଁ ଗୋଟା ମୁଗ ଡାଲି ସେଇଟା ନେଇଥିଲି ଆଉ ବିରି ଡାଲି, ସବୁ ଇକ୍ୱାଲ୍ କ୍ୱାଣ୍ଟିଟିର ନେଇକି ରାତିରେ ତାକୁ ବତୁରେଇଥିଲି। ଏଇଟା ପୁରା ରାତିରେ ସବୁ ଆପଣ କରିପାରିବେ। ତାକୁ ବତୁରେଇ ଦେଇଥିଲି, ସେ ବତୁରେଇଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଟିକେ କ'ଣ କରିଥିଲି, ଯେହେତୁ ଶୀତ ଦିନ ଚାଲିଛି ସେଥିପାଇଁ ମୁଁ ଟିକେ ଲୁଣ ଆଉ ଟିକେ ସୋଢ଼ା ଆଡ଼୍ କରିଥିଲି। ସୋଢ଼ାଟା ଟିକେ ଆଡ଼୍ କରିଥିଲି ଶୀତ ଦିନ ପାଇଁ, କାରଣ ଟିକେ ତ ଦରକାର ସଫ୍ଟନେସ୍, ସେଥିପାଇଁ। ତାପରେ ଏପଟେ ମୁଁ ତେଲ ଯେଉଁ ପାଣିଟା ଗରମ କରିଦେଇଥିଲି, ପାଣି ଗରମ କରିବା ଭିତରେ ମୁଁ ଏଇଟା ଟିକେ ତେଲ ମାରିକି ତାକୁ ବଏଲ୍ କରିବା ପାଇଁ ମୁଁ ଏଥିରେ ରଖିଦେଇଥିଲି। ଆପଣ ଚାହିଁଲେ ଏଇଟା କପଡ଼ାରେ ବି କରିପାରିବେ, ଆଉ କେଉଁ ବର୍ତ୍ତନରେ ବି ଆପଣ ଥୋଇକି ଏଇଟା ବଏଲ୍ କରିପାରିବେ। ତାପରେ ଏପଟେ ମୁଁ ସେଇ ସମୟ ଭିତରେ ଚଟଣିଟା, ନଡ଼ିଆ ଚଟଣି ପାଇଁ କ'ଣ ନେଇଥିଲି, ନଡ଼ିଆ ଟିକେ, ମୁଙ୍ଗଫଲି ମତଲବ ବାଦାମ ଆଉ ଟିକେ ଧନିଆ ପତ୍ର, ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା, ଏଇଟା ନେଇକି ମୁଁ ଟିକେ ନଡ଼ିଆ ଚଟଣିଟା ଏପଟେ ପ୍ରିପେୟାର କରିଦେଇଥିଲି। ଟିକେ ଲୁଣ ପକେଇକି ମୁଁ ଏପଟେ ନଡ଼ିଆ ଚଟଣିଟା ବନେଇ ଦେଇଥିଲି। ତା ଭିତରେ ଏଠି ପାଣି ବଏଲ୍ ହେଇଯାଇଥିଲା, ଫୁଟି ଆସିଥିଲା। ଏଇଟାକୁ ମୁଁ ରଖିଦେଲି ଟିକେ ବଏଲ୍ ହେବା ପାଇଁ, ଏଇଟା ରଖିଦେଲି। ଏପଟେ ଦେଖନ୍ତୁ ଆମର ନଡ଼ିଆ ଚଟଣିଟା କେତେ ବଢ଼ିଆରେ ହେଇଯାଇଥିଲା। ତାପରେ ଏଥିରେ ଟିକେ ତଡ଼କା ଲଗାଇବା ପାଇଁ ତେଲ ଆଡ଼୍ କରିଦେଇଥିଲି। ତେଲ ସହିତ ସୋରିଷ, ଆପଣ ତ ଜାଣିଛନ୍ତି କଡ଼ି ପତ୍ତା ନଦେଲେ କେମିତି ବି ହବ ଏଇଟା, ତ ପକେଇକି ମୁଁ ଟିକେ ଏଇଟା ତା ଦେହରେ ତଡ଼କା ଲଗାଇ ଦେଇଥିଲି। ଏପଟେ ଆମର ନଡ଼ିଆ ଚଟଣିଟା ତ ବେଶ ବଢ଼ିଆରେ ବନିଯାଇଥିଲା ଆଉ ଏପଟେ ମୋର ଯେଉଁ ବନେଇ ଦେଇଥିଲି ସେଇଟା ବଢ଼ିଆରେ ହେଇଯାଇଥିଲା। ଆଉ କ'ଣ କରିଥିଲି, ତା ସହିତ ମୁଁ ଟିକେ ଚିନି ଆଡ଼୍ କରିକି ଲେମ୍ବୁ ଆଡ଼୍ କରିକି ପାଣିଟା ଟିକେ ବନେଇକି ରଖିଥିଲି। ଏଇଟା ପୁରା ଢୋକଲା ଷ୍ଟାଇଲ୍। ଆପଣ ଭାବୁଥିବେ ଏଇଟା ଢୋକଲା, ଏଇଟା କିନ୍ତୁ ଢୋକଲା ନୁହେଁ, ଢୋକଲା ଷ୍ଟାଇଲ୍ର ମୁଁ କରିଛି। ଦେଖନ୍ତୁ ଏପଟେ ବଢ଼ିଆରେ ହେଇଯାଇଥିଲା, ଏପଟେ ହେଇଯାଇଥିଲା। ମୁଁ ଏଇଟାକୁ ଭଲ ଭାବରେ ତାକୁ ପିସ୍ ପିସ୍ କରି କାଟି ଦେଇଥିଲି। ଏଇଟା ମେନ୍ ହେଲା ବିଲକୁଲ ଅଏଲ୍ ନାହିଁ, ଏଇଟା ସମସ୍ତେ ଖାଇପାରିବେ। ଆଉ ଏଥିରେ ମେନ୍ ତ ହେଉଛି ଯେଉଁ ବୁଟ ଡାଲି ଅଛି, ବିରି ଡାଲି ବି ଅଛି, ବୁଟ ଡାଲି ଆଉ ଗୋଟା ମୁଗ, ଯେଉଁଟାକି ଆମର ଦେହ ପାଇଁ ବହୁତ ହେଲ୍ଦି, ଏଇଟା ସମସ୍ତେ ଖାଇପାରିବେ। ତେଣୁକରି ଏଇଟା ମୁଁ ସବୁବେଳେ ପ୍ରିପେୟାର କରେ ବ୍ରେକଫାଷ୍ଟରେ। ତାପରେ ମୁଁ ତାପରେ ଟିକେ ତଡ଼କା ଲଗାଇ ଦେଇକି ଯେଉଁ ଲେମ୍ବୁ ପାଣିଟା ରଖିଥିଲି, ଲେମ୍ବୁ ଚିନି ପାଣିଟା ଏଇଥିରେ ଆଡ଼୍ କରିଦେଇଥିଲି। ଏବେ ତ ଆମର ବନିଗଲା। ଏଇଟାକୁ ଆପଣ କ'ଣ ବି କହିବେ, ଢୋକଲା ବି କହିପାରିବେ, କ'ଣ ସିଝା ପିଠା ବି କହିପାରିବେ, ଯାହା ବି ଆପଣଙ୍କ ମନ କହିପାରିବେ। ରହିଲି, ଧନ୍ୟବାଦ।